ନମସ୍କାର ବନ୍ଧୁ, ସ୍ୱାଗତ ଅଛି ଆଜିକାର ମୋର ଜବ୍ ନୋଟିଫିକେସନ୍ ଏପିସୋଡ଼ରେ। ମୁଁ ଆପଣମାନଙ୍କୁ ଜଣେଇବି ଏଇଠି ନା ଭ୍ୟାକେନ୍ସି ଯେଉଁ ବାହାରିଛି ଆମର SSD ତରଫରୁ, ଯେଉଁଟାକି ଆମର STSC ଡେଭଲପମେଣ୍ଟ ଡିପାର୍ଟମେଣ୍ଟରୁ। ତ ଏଇଟା ଆମର ଯେଉଁ ଭ୍ୟାକେନ୍ସି ଅଛି ସେଠି ସବୁ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ପକାଇ ପାରିବେ, ଏଇଟା ଅଲ୍ ଓଡ଼ିଶା ବେସିସ୍। କିନ୍ତୁ ଏଇ ଯେଉଁ ରିକ୍ରୁଟମେଣ୍ଟ ଆସିଛି ସେଇଟା କୋରାପୁଟ ଡିଷ୍ଟ୍ରିକ୍ଟ। ତ ଏଠି ଭ୍ୟାକେନ୍ସି ପାଖାପାଖି 65। ତ ଏଇଠି ଯେଉଁ ମିନିମମ୍ କ୍ୱାଲିଫିକେସନ୍ ଅଛି ସେ ବିଷୟରେ ମୁଁ ଡିସ୍କସନ୍ କରିବି, ୟାର ଲାଷ୍ଟ ଡେଟ୍ କ'ଣ ଅଛି ଆଉ କେମିତି କ'ଣ ଆପଣମାନେ ଆପ୍ଲାଏ କରିବେ। କାମ ଏତେ ନାହିଁ, ହାର୍ଡ କାମ ନାହିଁ, ଏଇଟା ନର୍ମାଲ କାମ। ଆଉ ଯେମିତିକି ଆମର ହଷ୍ଟେଲ ୱାର୍ଡେନ୍ ଯେମିତି ଥାନ୍ତି, ଗୋଟେ ଗାର୍ଡ ମାନେ ଯେମିତି ଥାନ୍ତି, ନର୍ମାଲ ଗର୍ଲସ ହଷ୍ଟେଲରେ ଆପଣମାନଙ୍କୁ କାମ କରିବାର ଅଛି ଯେମିତିକି ୱାଚମ୍ୟାନ୍ ହିସାବରେ। ତ ସେଇ ବିଷୟରେ ମୁଁ ଡିଟେଲ ଜଣେଇବି ଆପଣମାନଙ୍କୁ, ଆକ୍ଚୁଆଲି ଆଡଭର୍ଟାଇଜମେଣ୍ଟ ପଢ଼ିଲେ ଆପଣଙ୍କୁ କ୍ଲିଅରଲି ବୁଝିପାରିବେ। ତ ଆପଣଙ୍କୁ ମୁଁ ଆଡଭର୍ଟାଇଜମେଣ୍ଟ ପଢ଼ିକି ଦେଖାଉଛି, ତ ଆପଣମାନଙ୍କୁ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖିବାର ଅଛି, ଯାହା ମାଧ୍ୟମରେ ଆପଣ କ'ଣ ନା ଏ ଡିଟେଲ୍ସ ପୁରା ଜାଣିପାରିବେ। ତ ଦେଖନ୍ତୁ ଏଇଠି ଦେଖିପାରୁଥିବେ ଅଫିସ୍ ଅଫ୍ ଦ କଲେକ୍ଟର ଡିଷ୍ଟ୍ରିକ୍ଟ, ଅଫିସ୍ ଅଫ୍ ଦ କଲେକ୍ଟର ଡିଷ୍ଟ୍ରିକ୍ଟ କୋରାପୁଟ, STSC ଡେଭଲପମେଣ୍ଟ, ଯେଉଁଟାକି SSD ଡିପାର୍ଟମେଣ୍ଟ କହନ୍ତି, ସେଠୁ ବାହାରିଛି। ଆଉ ଏଇଟା ଯେଉଁ ଆଡଭର୍ଟାଇଜମେଣ୍ଟ ରିଲିଜ୍ ହେଇଛି 27 ତାରିଖ, କିନ୍ତୁ ପବ୍ଲିଶ ହେଇଛନ୍ତି, ପବ୍ଲିଶ ଆଜି କରିଲେ ସେମାନେ। ତ ଏଇଠି ଲେଖା ହେଇଛି ଦେଖିପାରୁଥିବେ, ଆପ୍ଲିକେସନ୍ ଆର୍ ଇନଭାଇଟେଡ୍ ପ୍ରେସ୍କ୍ରାଇବ୍ ଫର୍ମ ଫ୍ରମ୍ ଇଣ୍ଟେଣ୍ଡିଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏଜ୍। ତ ଏଜ୍ କ୍ରାଇଟେରିଆ ଏଇଠି ଦିଆ ହେଇଛି କ'ଣ ନା 35 ଇୟର୍ ଆଣ୍ଡ ଏବଭ୍ କୁହାଇଛି। ତ ମିନିମମ୍ ଯେଉଁ ଥିବ ଆପଣଙ୍କର 35 ତାପରେ ଉପରେ ଥିବ, ଯଦି 35ରୁ କମ୍ ହେଉଛି ତାହେଲେ ସେମାନେ ନେବେ ନାହିଁ। ଆଉ STSC ଆଉ SCBC କ୍ୟାଣ୍ଡିଡେଟ୍ ପାଇଁ ଏଠି ଜେନେରାଲ୍ ପକାଇ ପାରିବେନି, OBC ପକାଇ ପାରିବେନି। ଏଠି ଯେଉଁ ଅଛି ରିକ୍ରୁଟମେଣ୍ଟ ତାଙ୍କର STSC ଆଉ SCBC, ଏଠି ଡିଟେଲ୍ସ ଲେଖା ହେଇଛି, ସାଲାରି ତାଙ୍କର ଏତିକି ମିଳିବ। ଆଉ ଏଠି ଲେଖା ହେଇଛି, ମୁଁ ଡିଟେଲ୍ସ ଆଗକୁ ପଢୁଛି, ଏଠି ଦେଖନ୍ତୁ ଯେଉଁ ପୋଷ୍ଟ ଅଛି ଏଠି ଦେଖିବ, ଲେଡି ମାଟ୍ରନ ଯେଉଁଟାକି ଗ୍ରାଜୁଏସନ୍ ପାଇଁ, ଆଉ ଗୋଟେ ସେ ଜୁନିୟର ଲେଡି ଯେଉଁଟାକି +2 ପାଇଁ। ଏଠି ଏନି ଗ୍ରାଜୁଏଟ୍, ଏମିତି ନାହିଁ କି ସେମାନଙ୍କୁ ସାଇନ୍ସ ପଢ଼ିବାର ଅଛି, କମର୍ସ କି ଆର୍ଟ୍ସ ଏମିତି କିଛି କୁହା ହେଇନି, ଏନି ଗ୍ରାଜୁଏଟ୍ ଆପଣ ଯେଉଁ ଷ୍ଟ୍ରିମ୍ରେ ଗ୍ରାଜୁଏଟ୍ ହେଇଛନ୍ତି, ଷ୍ଟ୍ରିମ୍ରେ ଆପଣ +2 ହେଇଥାନ୍ତୁ, ଯେଉଁଠି ବି ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାହେଲେ ମିନିମମ୍ ଆପଣଙ୍କୁ +2 ଦରକାର, ଆଉ ଯଦି ଲେଡି ମାଟ୍ରନ ପାଇଁ ଯଦି କରୁଛନ୍ତି ତାହେଲେ ଗ୍ରାଜୁଏସନ୍। ତ ଏଇଟା ଡିଟେଲ୍ସ ଜଣେଇବି, ଦେଖନ୍ତୁ ଏଇଠି 35 ଇୟର୍ ଅର୍ ଏବଭ୍ କୁହାହେଇଛି, ତ 35 ମିନିମମ୍ ହେବା କଥା, ଯଦି ତାଠୁ କମ୍ ଅଛନ୍ତି ତାହେଲେ କନସଲ୍ଟ ହେବାକୁ ପଡ଼ିବ ଆପଣଙ୍କୁ। ଏ ବିଷୟରେ ମୁଁ ବିଶେଷ କହିପାରିବିନି କାହିଁକିନା ଏଠି ମେନସନ୍ କରାହେଇନି, ତ ଆପଣ କନସଲ୍ଟ ହେବେ। ଯଦି 35 ତଳକୁ ନେଉଛନ୍ତି ତାହେଲେ ଆପଣ ଆପ୍ଲିକେସନ୍ କରିପାରିବେ, ଏଠି ସାଲାରି ଲେଖା ହେଇଛି ସେହି ହିସାବରେ। ତ ମୁଁ ଆଗକୁ ଡିଟେଲ୍ସ ଦେଖେଇ ଦେଉଛି, ବିଶେଷ କିଛି କାମ ନାହିଁ, ଏଠି ଦେଖିପାରୁଥିବେ ନର୍ମାଲ ଲେଖା ହେଇଛି, ଯେଉଁ ଆପଣଙ୍କୁ ଆଜ୍ ଏ ସେକ୍ୟୁରିଟି ଗୋଟେ ହଷ୍ଟେଲରେ ଯେମିତି ଥାନ୍ତି, ଯେଉଁ ମ୍ୟାନେଜ୍ କରିବାର ଅଛି ଗର୍ଲସ ମାନଙ୍କୁ ଗର୍ଲସ ହଷ୍ଟେଲରେ, ସେଇ କାମ ସବୁ କରିବାର ଅଛି, ବିଶେଷ କିଛି କାମ ନାହିଁ ଏଠି। ତ ସେଇ ସେମ୍ ସବୁ ଏଇଠି ମେନସନ୍ କରାହେଇଛି। ତାପରେ ଏଇଠି ଲେଖା ହେଇଛି ଦେଖିପାରୁଥିବେ, ନା ପ୍ରିଫରେନ୍ସ କାହାକୁ ଦିଆହେବ, ନା ମ୍ୟାରିଡ଼ ମ୍ୟାରିଡ଼ କ୍ୟାଣ୍ଡିଡେଟ୍କୁ। ମ୍ୟାରିଡ଼ ହେଇକି ଯଦି ସେ ଡାଇଭର୍ସ ହେଇଛି ତାହେଲେ ତାକୁ ପ୍ରଥମେ ପ୍ରିଫରେନ୍ସ ଦିଆହେବ, ଆଉ ଯଦି ସେ ବିଧବା ତାହେଲେ ତାକୁ ବି ଏଇଠି ଲେଖା ହେଇଛି, ଯଦି ମ୍ୟାରିଡ଼ ତାହେଲେ ସ୍ପେଶିଆଲ ପ୍ରିଫରେନ୍ସ ୱିଲ୍ ବି ଗିଭେନ୍ ଟୁ ୱିଡୋ, ପ୍ରଥମେ ସେ ବିଧବାଙ୍କୁ, ତାପରେ ଡାଇଭର୍ସ ବାଲାଙ୍କୁ, ଅର୍ ତାପରେ ଯାଇକି ସିଙ୍ଗଲ ଓମେନ୍କୁ। ତ ଯଦି ଏମାନେ ଯଦି ଡାଇଭର୍ସ ନ ମିଳନ୍ତି କି ଯେଉଁ ବିଧବା ନ ମିଳନ୍ତି ତାହେଲେ ସେମାନେ ସିଙ୍ଗଲ ଓମେନ୍କୁ ପ୍ରିଫର କରିବେ, କିନ୍ତୁ ସେମାନେ ଫାଷ୍ଟ ୱିଡୋଙ୍କୁ ଦେବେ ତାପରେ ଡାଇଭର୍ସଙ୍କୁ ଦେବେ, ସେମିତି ସେମ୍ କଥା ଏଇଠି ଲେଖା ହେଇଛି। ଏଠି ଯେଉଁ ଦେଖିବାକୁ ଯିବା ତଳେ ଆମେ ଦେଖନ୍ତୁ, ଫ୍ରି ବୋର୍ଡିଂ ଆଣ୍ଡ ଲଜିଂ, ଆପଣଙ୍କୁ ଫ୍ରିରେ ରହିବାକୁ ଅଛି, ଖାଇବାକୁ ଅଛି, ସବୁ ଫ୍ରିରେ ମିଳିବ ସେଠି। ତାପରେ କିଛି ପଏଣ୍ଟ ସବୁ ଲେଖା ହେଇଛି, ଏସବୁ କିଛି ଏତେ ଆବଶ୍ୟକ ନୁହଁ, ଯେଉଁଟାକି ଆପଣମାନେ ଜାଣିପାରୁଥିବେ। ତ ମୁଁ ତଳେ ସ୍କ୍ରୋଲ କରିକି ଆପଣଙ୍କୁ ଦେଖେଇ ଦେଉଛି ଭ୍ୟାକେନ୍ସି ଆଉ ଆପ୍ଲିକେସନ୍ କ'ଣ ଅଛି। ତ ଭ୍ୟାକେନ୍ସି ମୁଁ ଅବଶ୍ୟ ଦେଖେଇ ସାରିଲି, ଏଇଟା ଆପ୍ଲିକେସନ୍ ଯେଉଁଟାକି ଆପଣଙ୍କୁ ଫିଲ୍ କରିବାକୁ ଅଛି। ଏଠି ଦେଖନ୍ତୁ ନେମ୍ କହୁଛି, ନେମ୍ ଫିଲ୍ କରିବେ ଆପଣଙ୍କର, ଯଦି ଆପଣ ସିଙ୍ଗଲ ଅଛନ୍ତି ତାହେଲେ ଫାଦର ନେମ୍, ଯଦି ଆପଣ ମ୍ୟାରେଡ଼ ତାହେଲେ ହଜବେଣ୍ଡଙ୍କ ନାମ। ଏଠି ଫଟୋ ଫିକ୍ସ କରିବେ, ତାପରେ ଡିଟେଲ୍ସ ଆପଣଙ୍କର ଯାହା ବି ଅଛି ଏଠି ପୁରା ଫିଲ୍ କରିବେ, ଏଜୁକେସନ୍ର ଡିଟେଲ୍ସ ଏଠି ପୁଟ୍ କରିବେ, ଇୟର୍ ଅଫ୍ ପାସିଂ ଯାହା ବି ପରସେଣ୍ଟେଜ୍ ଅଛି। ଆଉ ଏଇଟା ମାର୍କ ବେସିସ୍ ସିଲେକ୍ସନ୍, ଆପଣଙ୍କୁ କିଛି ଏକ୍ଜାମ୍ ଦେବାକୁ ପଡ଼ିବନି କି ସେଇଠି ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ କରାହେବନି, ଆପଣ ଡାଇରେକ୍ଟ ଯିବେ, ଆପଣଙ୍କର ଯାହା ଡକୁମେଣ୍ଟ ଅଛି ପଠାଇ ଦିଅନ୍ତୁ, ମାର୍କ ଯଦି ଠିକ୍ ଅଛି ସେମାନେ ଡାଇରେକ୍ଟ ସିଲେକ୍ସନ୍ କରିବେ। ତାପରେ ଏଠି କିଛି ଲେଖା ହେଇଛି, ଆପଣଙ୍କ କିଛି ଏକ୍ସପିରିଏନ୍ସ ଅଛି କି, ତାହେଲେ ଏଠି ଯଦି ଅଛି ଦେନ୍ ୟେସ୍ ନୋରେ ଆପଣ ରିପ୍ରେଜେଣ୍ଟ କରିପାରିବେ। ତାପରେ ଡିକ୍ଲାରେସନ୍ ଦେଇକି ଆପଣଙ୍କୁ ପଠାଇ ଦେବାର ଅଛି, ଯେଉଁ ଆମର SSD କୋରାପୁଟ ଏଇ ଆଡ୍ରେସ୍ରେ ଦେଖିପାରୁଥିବେ। ତ ଏଇ ଏଇ ଆଡ଼ଭର୍ଟାଇଜମେଣ୍ଟ ଆପଣ କିପରି ପାଇବେ ସେଇଟା ମୁଁ ଜଣେଇବି ଆପଣମାନଙ୍କୁ। ତ ଏଇଠି ଦେଖିପାରୁଥିବେ ଆମର ଭ୍ୟାକେନ୍ସି ଡିଟେଲ୍ସ ଅଛି, ବ୍ଲକ ୱାଇଜ୍ ଭ୍ୟାକେନ୍ସି ବାହାରିଛି। ତ ଦେଖିପାରୁଥିବେ ଏଇଠି ଗୋଟେ ଲେଖା ହେଇଛି ବନ୍ଧୁଗାଓଁ, ନା ସ୍କୁଲର ନାଁ ଲେଖା ହେଇଛି, ଭ୍ୟାକେନ୍ସି ଗୋଟେ ଅଛି। ତ ଆପଣ ଚାହିଁବେ ହେଲେ ପାର୍ଟିକୁଲାର ଗୋଟେ ସ୍କୁଲ ପାଇଁ ପକାଇବେ, ନହେଲେ 2ଟା ସ୍କୁଲ ପାଇଁ, 3ଟା ସ୍କୁଲ ଯେମିତି ବି ପକାଇ ପାରିବେ। ତ ଏଠି ସିରିଏଲ ନମ୍ବର ଏପଟେ, ଏଇଟା ବ୍ଲକ, ଏଇଟା ସ୍କୁଲ, ଏଇଟା ଭ୍ୟାକେନ୍ସି, ରିମାର୍କ କିଛି ଲେଖା ହେଇନି। ମୁଁ ଯଦି ସ୍କ୍ରୋଲ କରିବି ତଳକୁ ଦେଖିପାରୁଥିବେ ଟୋଟାଲ 65 ବ୍ଲକ, 65 ସ୍କୁଲ ଆଉ ପୋଷ୍ଟ, 65 ଟୋଟାଲ ଆମର 65 65 କରିକି। ତ ଏଇଟା ଆକ୍ଚୁଆଲି ଗର୍ଲସ ମାନଙ୍କ ପାଇଁ ଖାଲି, ଯଦି ଗର୍ଲସ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ତାହେଲେ ଆପଣମାନେ ଫର୍ମ ପକାଇ ପାରିବେ। ଏଠି କିଛି ଏକ୍ସପିରିଏନ୍ସ ମାଗି ନାହାନ୍ତି, ନା ଆପଣଙ୍କୁ 2 ବର୍ଷର 3 ବର୍ଷର ଏମିତି କିଛି ବି ପ୍ରିପେୟାର ମାନେ କରାହେଇନି, ତ ଆପଣ ଫ୍ରେସର ଆପ୍ଲାଏ କରିପାରିବେ। ଏନି ଗ୍ରାଜୁଏସନ୍ କି ଏନି +2 କରିଛନ୍ତି ତାହେଲେ ଆପ୍ଲାଏ କରିପାରିବେ।
तो यार लास्ट डेट कैसे अच्छे मुझे देखुचे ये किसी मेनसन है आपको अफिसील वेबसाइट जावाक पड़ो जोटा कि ये लिखाई है korapu.nic.in तो मैं गूगल रे पड़े जाऊँच तो ये देखिपुर थे जोटा कि आम अफिशियल वेबसाइट आदि ये आसपे तो बहुत प्रकार आपर जब नोटिफिकेशन इनफर्मेशन अपडेट के बाहरी से विषय भी जापर वैकेंसी डिटेल्स तो मुझे रिक्वेस्ट करेंगे ये आसतु ये आसला देखिए devbabu.co.in ये आसगला तौक आसबार अच्छे तड़े आसे ये देखिए आज रिलीज हो लास्ट डेट लिखाई 36 जो ये क्लिक करेंगे सीठी आप पहुँची जी जो आम अच्छा आदि आप लिंक को क्लिक करेंगे तो हेल्ले आम ऑफिशियल वेबसाइट को डायरेक्ट ही जी तो ये थी मोर कंप्लीट वीडियो मुशा करीडियोटा आपको हेल्पफुल लगे जदि आपको इनफर्मेटिव लगी गोटे लाइक करेंगे डिसलैक् करदे देखा हाँ आउ गोटे अन्य प्रकार वीडियो से पर्यटन आप भले था खुशी था आउ गोटे कथा जदि आप मो चैनल न्यू आसते हैं चैनल को निश्चित भाव में सब्सक्राइब करेंगे सहित जो घंटा अच्छे से प्रेस करेंगे ठीक अच्छे धन्यवाद।